ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଆଉ ଏକ ନୂଆ ବ୍ଲଗ। ତ ମୋ ବ୍ଲଗରେ ଆପଣମାନଙ୍କୁ ସୁସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ, ଆଜିର ବ୍ଲଗରେ ରହିଛି ଆମର ଦେଶୀ ଚିକେନ। ସମ୍ପୂର୍ଣ୍ଣ ଭାବେ ଦେଶୀ ଚିକେନ ଆମେ ନେଇ ଆସିଛୁ। ତ ସେଥିଲାଗି ପ୍ରତାପ ଭାଇ ପିଆଜ କାଟୁଛନ୍ତି ଏବଂ ମରିଚକୁ କାଟୁଛନ୍ତି। ତା ସହିତ ଆଳୁ ଆମର କାଟି ନେଇଛନ୍ତି। ତା ସହିତ ଅଦା ରସୁଣ ଆମେ ଛେଚା ଛେଚି କରିସାରିଛୁ। ସେଥିଲାଗି ଗାଇସ୍, ତ ଏପଟେ ରହିଛି ଭାତ, ଏବେ ରୋଷେଇ ଚାଲିଛି। ଆଜି କାହିଁକି ଦେଶୀ ଚିକେନ ହେଉଛି ନା, ଆଜି ଆମର ବହୁତ ପିଲା ଡ୍ୟୁଟି ଯାଇନାହାନ୍ତି, ଯେହେତୁ ବର୍ଷା 2 ଦିନ ଧରି ପ୍ରବଳ ମାତ୍ରାରେ ବର୍ଷା ଲାଗି ରହିଛି। ଆପଣମାନେ ଦେଖିପାରୁଥିବେ। ଏପଟେ ଆସ, ଏପଟେ ଦେଖ, ବର୍ଷାଟା ଟିକେ କେମିତି ହେଇଛି, ଆମର ଦର୍ଶକ ବନ୍ଧୁ ଦେଖିବେ। ତ ଆପଣମାନେ ଦେଖିପାରୁଥିବେ, ତଳେ ଆମେ ଉପର ରୁମ୍ରେ ରହୁଛୁ, ସେଥିଲାଗି ଟିକେ ସେଫ୍ରେ ଅଛୁ। କିନ୍ତୁ ତଳେ ଯେଉଁମାନେ ରହୁଛନ୍ତି, ବହୁତ କଷ୍ଟରେ ଅଛନ୍ତି। ତ 2 ଦିନ ଧରି ତାମିଲନାଡୁରେ ବର୍ଷା ଜୋରସୋରରେ ଚାଲିଛି। ସେଥିଲାଗି ଆମକୁ ଫୁର୍ସତ ନାହିଁ। ତା ସହିତ ଆମେ ପିଲାମାନେ ଡ୍ୟୁଟି ଛୁଟି କରିଦେଇଛନ୍ତି। ସେଥିଲାଗି କହିଲେ ଯେ ଯାହା ତ ହେଲା, ଯେତିକି ପ୍ରୋବ୍ଲେମ୍ ହେଇଛି ହେଇଛି, ତା ସହିତ ଆସ, ଆଜି ଟିକେ ଦେଶୀ ଚିକେନର ଆନନ୍ଦ ନେବା। ସେଥି ମଣ୍ଟି ଭାଇ ସବୁ ଦେଶୀ ଚିକେନକୁ ବର୍ତ୍ତମାନ କଡ଼େଇକୁ କାଢ଼ି ନେଇଛନ୍ତି। ତା ସହିତ ପିଆଜ ପକାଉଛନ୍ତି, ତା ସହିତ ଟମାଟୋ ପକାଇବେ। ତ ଇଏ ଆଜି ଆମର ପ୍ରସ୍ତୁତ ହେଉଛି ଦେଶୀ ଚିକେନ। ତା ସହିତ ମଣ୍ଟି ଭାଇ ଆଳୁ ପକାଉଛନ୍ତି। ମଣ୍ଟି ଭାଇକୁ ଆମର ବହୁତ ଭଲ ଭାବରେ ପ୍ରତ୍ୟେକ ଚିକେନ ଆଇଟମ୍ ବହୁତ ଭଲ ଭାବରେ ଆସେ। ତ ସେଥିଲାଗି ଆମେ ନେଇଛୁ ମଣ୍ଟି ଭାଇକୁ। ତା ସହିତ ଆପଣମାନେ ଦେଖିପାରୁଥିବେ, ଏପଟେ ଆମେ କବାଟ ଦେଇଦେଇଛୁ, କାହିଁକି ନା ବାହାରେ ପ୍ରଚୁର ପରିମାଣରେ ବର୍ଷା ହେବା ସହିତ ଆମର କରେଣ୍ଟ ବି ଚାଲି ଯାଇଛି। ସେଥିଲାଗି ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ। ମଣ୍ଟି ଭାଇ ଆଳୁ ପକାଇ ଦେଇଛନ୍ତି। ତା ସହିତ ମରିଚ ବି ଛୋଟ ଛୋଟ ଆମେ କାଟିକି ରଖିଥିଲୁ, ପକାଇ ନେଇଛନ୍ତି। ତା ସହିତ ଏବେ ମସଲା ଆଡ଼୍ କରିବା। ମସଲାରେ ଆମେ ପ୍ରତ୍ୟେକ ମସଲା ନେଇଛୁ। ଇଏ ହେଉଛି ଆମର ମରିଚ ପାଉଡ଼ରଟା। ପୂର୍ବରୁ ଆମେ କଞ୍ଚା ଲଙ୍କା କିଛି ମାତ୍ରାରେ କାଟି ନେଇଛୁ, ସେଥିପାଇଁ ଲଙ୍କା ପାଉଡ଼ର ବେଶୀ ପକାଇବାନି, କମ୍ ପକାଇବା। ବହୁତ କମ୍ ପଡ଼ୁଛି। ତା ସହିତ ଆମେ ଏବେ ପକାଇବା ହଳଦୀ ପାଉଡ଼ର। ଆଜିର ଦେଶୀ ଚିକେନ ଆମେ ପୂର୍ବ ଭଳି ଦଳା ଚିକେନ କରିବାକୁ ଯାଉଛୁ, କାହିଁକି ନା ଏ ଯେଉଁ ବିହାରୀ ଷ୍ଟାଇଲରେ ଚିକେନ ଦଳାଟା ଆମ ପାଇଁ ବହୁତ ଟେଷ୍ଟ ହେଇଥିଲା ସେଦିନ। ସେଥିଲାଗି ଆମେ ଏଇଟା କ'ଣଟା? ଏଇଟା ଚିକେନ ମସଲାଟା। ଚିକେନ ମସଲା ଏବେ କିଛି ଅଧିକ ପରିମାଣରେ ଆମର ପଡ଼ିଛି। ତା ସହିତ ହଳଦୀ ବି ପଡ଼ିସାରିଛି। ଏବେ ରହିଛି ମିକ୍ସ ମସଲା ବା ସାଦା ମସଲା। ଦେଖିପାରୁଥିବେ, ଚିକେନ ମସଲା ବହୁଳ ପରିମାଣରେ ପଡ଼ିଲା। ଆମର ମସଲା ଟିକେ ଅଧିକ ନହେଲେ ହେବନି, କାହିଁକିନା ଇଏ ଦେଶୀ ଚିକେନ, ମସଲା ଟିକେ ହେଲେ ବହୁତ ଭଲ ଲାଗିବ। ସେଥିପାଇଁ ଆମେ ପ୍ରଚୁର ମାତ୍ରାରେ କିଛି ମସଲା ପକାଇ ନେଉଛୁ। ତା ସହିତ ଆମେ ଆଜି ସ୍ପେଶାଲ ମସଲା ରଖିଛୁ। ଏହି ମସଲାରେ ଆମେ ଡାଲଚିନି, ଅଳେଇଚ, ଲବଙ୍ଗ ଏବଂ ଅନାସୀ ଫୁଲ ଏସବୁକୁ ନେଇ ଆମେ ଏହି ଗୋଟେ ମସଲା ପ୍ରସ୍ତୁତ କରୁଛୁ। ଗରମ କରି ଏହାକୁ ପାଉଡ଼ର କରି ନେଇଛୁ। ତ ସେଥିପାଇଁ ଏ ଆମର ସ୍ପେଶାଲ ମସଲା। ଏହାକୁ ଚିକେନରେ ପକାଇଲେ ବହୁତ ମଜା ଲାଗୁଛି। ସବୁ ମସଲା ପଡ଼ିବା ସହିତ ମଣ୍ଟି ଭାଇ ଏବେ ଲୁଣ ପକାଉଛନ୍ତି। ଲୁଣ ଆମର ସ୍ୱାଦ ଅନୁସାରେ ଦେଖି ଚାହିଁ ତାଙ୍କେ ପକାଉଛନ୍ତି ହାତରେ। ଚାମଚରେ ପକାଇଲେ ଜାଣିପାରିବେ କୁଆ ଠିକ୍ ହେବନି। ସେଥିଲାଗି ଲୁଣ ପଡ଼ିଯାଇଛି। ତା ସହିତ ତେଲ ଏବେ ପଡ଼ିବାକୁ ଯାଉଛି। ତ ବିହାରୀ ଷ୍ଟାଇଲରେ ଇଏ ଦଳା ଚିକେନ ହେବାକୁ ଯାଉଛି ଯେ, ଆମେ ଯେମିତି ମାଟି ହାଣ୍ଡି ଚିକେନ କରୁଛେ, ସେହିପରି ସେ ଟାଇପ୍ର ଚିକେନ ହେବାକୁ ଯାଉଛି। ତ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟେକ ମସଲା ମସଲି ପକାଇବା ସହିତ ପିଆଜ ଏବଂ ଟମାଟୋ ଏସବୁକୁ ବି ପକାଇ ନେଇଛୁ। ତା ସହିତ ମଣ୍ଟି ଭାଇ କହୁଥିଲେ ଯେ ଦଳା ଚିକେନର ପ୍ରୋସେସିଂ ହେଉଛି, ସବୁ ପଡ଼ିଯିବା ସହିତ ଭଲ ଭାବରେ ତାକୁ ଆମେ ଘାଣ୍ଟିକି ମିଶ୍ରଣ କରିବା। ଇଏ ହେଲା ଆମର ଦଳା ଚିକେନ। ତ ଚାଲନ୍ତୁ, ଆମେ ଏବେ ଭଲ ଭାବେ ଓ ସମ୍ପୂର୍ଣ୍ଣ ଭାବେ ଆମେ ତାକୁ ଘାଣ୍ଟି ନେବା। ହଁ। ଗ୍ୟାସ୍ ଫ୍ଲେମ୍ ଅନ୍ କରିବା ସହିତ ଏବେ ଚିକେନ ସେଥିରେ ବସିଯାଇଛି। ତ ଆମେ ଏବେ ଦେଖିବା ଚିକେନର ଅବସ୍ଥା କ'ଣ ହେଇଛି। ଓ, ବହୁତ ବଢ଼ିଆ ଭାବେ ସିଏ ଗରମ ହେଇସାରିଛି। ତା ସହିତ ତରକାରୀ ଆମର ପୁରା ଫୁଟୁଛି। ଆମେ ଟୋଟାଲ୍ ଏଥିରେ ପାଣି ଦେଇନୁ। ଯାହା ଚିକେନରୁ ପାଣି ନିଷ୍କାସନ ହୋଇଛି, ତ ସେଇ ଚିକେନ ପାଣିକୁ ନେଇ ଆଜି ଆମେ ବନେଇବା। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଆମର ପାଣି ପୁରା ଶୁଷ୍କ ହେଇଯାଇଛି କଢ଼େଇରୁ। ଚିକେନରୁ ଯେଉଁ ଯେତିକି ଯାହା ପାଣି ବାହାରିଥିଲା, ଆମେ ତ ଟୋଟାଲି ପାଣି ମାରିନଥିଲୁ ଏଥିରେ, ତ ସେହି ପାଣି ବି ଆମର ଶୁଖିଯାଇଛି। ତା ସହିତ ଚିକେନ ସମ୍ପୂର୍ଣ୍ଣ ଭାବେ ହେଇସାରିଛି। ତା ସହିତ ଆମେ ଦେଶୀ ଚିକେନରେ ରସୁଣ ପିସ୍ ଆମେ ଛାଡ଼ିଥିଲୁ, ଗୋଟା ରସୁଣ, କାହିଁକିନା ଚିକେନ୍ ଖାଇବା ସମୟରେ ଗୋଟା ରସୁଣର ମଜା କିଛି ଅଲଗା। ତ ଇଏ ଥିଲା ଆଜିର ଚିକେନ୍ ରେସିପି। ତା ସହିତ ଏପଟେ ଦେଖିପାରୁଥିବେ, ପବନ ବହୁତ ଜୋରରେ ବହୁଛି। ଆମେ ସେଥିପାଇଁ କବାଟ ଦେଇକି ରୁମ୍ରେ ରହୁଛୁ, କାହିଁକିନା ଏପଟେ ପବନ ମାଧ୍ୟମରେ ରୁମ୍ ପୁରା ଅପରିଷ୍କାର ହେଉଛି, ଧୂଳି ଆସୁଛି। ସେଥିପାଇଁ ଆମର ଏବେ ଚାଲିଛି ଦେଶୀ ଚିକେନ୍। ଏବେ ବନ୍ଦ କରିଦେବା। ଚିକେନ୍ ସମ୍ପୂର୍ଣ୍ଣ ଭାବେ ସମାପ୍ତ ହୋଇସାରିଛି। ମଣ୍ଟୁ ଭାଇ ଆମର କରିନେଇଛନ୍ତି। ତ ଇଏ ଥିଲା ଆଜିର ଦେଶୀ ଚିକେନ୍ ରେସିପି। କେମିତି ହେଇଛି ଚିକେନ୍? ବହୁତ ବଢିଆ ହେଇଛି। ବହୁତ ବଢ଼ିଆ ହେଇଛି। ମଣ୍ଟୁ ଭାଇ ବନେଇଛନ୍ତି। କେବଳ ଲାଇଟ୍ର ଅଭାବ, ସେଥିଲାଗି ଆମେ ଆଜି ପ୍ରବଳ ବାହାରେ ପ୍ରବଳ ବର୍ଷା ଏବଂ ଝଡ଼ ତୋଫାନ ଆସୁଛି। ସେଥିପାଇଁ ଆମେ ଆମ ରୁମ୍ର ଲାଇଟ୍ ପଳେଇ ଯାଇଛି। ଆମେ ମୋବାଇଲ ଲାଇଟ୍ ମାଧ୍ୟମରେ ଏବେ ଖାଉଛୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।